ଜୟ ଜଗନ୍ନାଥ ପିଲାମାନେ, ମୁଁ ତପସ୍ୱିନୀ ସ୍ୱାଗତ ଜଣାଉଛି ଷ୍ଟଡି ୱିଥ୍ ଏଜି ଚ୍ୟାନେଲକୁ। ପିଲାମାନେ, ଆମେ ଆଜି କ'ଣ ପଢ଼ିବା? କରଣ କାରକ ପଢ଼ିବା ଆଉ କାରକର ଆଉ ଯେତେକ ସବୁ କ୍ଲାସିଫିକେସନ୍ ବାକି ଥିଲା, ଆମେ ସବୁଗୁଡ଼ା ପଢ଼ିବା। ଠିକ୍ ଅଛି? ଲାଷ୍ଟ କ୍ଲାସ୍ରେ ଆମେ କରଣ କାରକର ଫାର୍ଷ୍ଟ ପାର୍ଟଟି କଭର୍ କରିଥିଲେ। ଆଜି ଆମେ ସେକେଣ୍ଡ ପାର୍ଟ କରିବା। ଯେଉଁମାନେ ଆମର କ୍ରୋନୋଲୋଜି ଅନୁସାରେ କ୍ଲାସ୍ଟି କଭର୍ ହେଇଛି, ଆପଣ ଯେଉଁମାନେ ଦେଖିନାହାନ୍ତି, ଓଡ଼ିଆ ଗ୍ରାମାର ସିରିଜ୍ କରିକି ଆମର ପ୍ଲେଲିଷ୍ଟଟି ଅଛି, ଆପଣ ଯାଇ ଦେଖିପାରିବେ। ଠିକ୍ ଅଛି? ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲଟି ନ୍ୟୁ ଅଛି, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଭୁଲ ରହୁଛି, ଆପଣମାନେ କମେଣ୍ଟସରେ ଜଣାଇବେ, ମୁଁ ରେକ୍ଟିଫାଏ କରିବାକୁ ଟ୍ରାଏ କରିବି। ଠିକ୍ ଅଛି, ଷ୍ଟାର୍ଟ କରିବା କ୍ଲାସ୍ଟି। ଆଉ ଯେଉଁମାନେ ଆପଣମାନଙ୍କର ସାଙ୍ଗ ବେସିକାଲି ପ୍ରିପାରେସନ୍ କରୁଛନ୍ତି, ଓପିଏସ୍ସି, ଓସିଏସ୍ର ମେନ୍ସ ଏକ୍ଜାମ୍ ହେଇଗଲା କିମ୍ବା ଏସ୍ଓ ଏକ୍ଜାମ୍ ହେଇଗଲା କିମ୍ବା ଓଏଏସ୍ସି ବା ଓଏଏସ୍ସିର କୌଣସି ଏକ୍ଜାମ୍ ପାଇଁ ପଢ଼ୁଛନ୍ତି କିମ୍ବା ଓଡ଼ିଶାର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ସମସ୍ତଙ୍କୁ ସେୟାର କରିବେ। ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ଜରୁରୀ। ଆଉ ଗୋଟେ କଥା କହି ରହିବି, ଯେତେବେଳେ ବି ପାଠ ପଢ଼ୁଛନ୍ତି, ସବୁବେଳେ ଟ୍ରାଏ କରିବେ କି ରିଭିଜନ୍ କରିବା ପାଇଁ। ରିଭିଜନ୍ଟା ବହୁତ ଜରୁରୀ। ଠିକ୍ ଅଛି, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କର, ଯେମିତି ମୁଁ ସବୁବେଳେ କୁହେ କି ସାରସ୍ୱତ ଓଡ଼ିଆ ବ୍ୟାକରଣ ବହିଟି ପାଖରେ ରଖିବେ। ଠିକ୍ ଅଛି? ଆଉ ପେନ୍, ପେନସିଲ୍ କିମ୍ବା ହାଇଲାଇଟର୍ଟି ପାଖରେ ରଖିବେ, ତାକି ଯେଉଁଟା ବି ଇମ୍ପୋର୍ଟାଣ୍ଟ ଆସିବ, ତାକୁ ହାଇଲାଇଟ୍ କରି କରିକା ଯିବେ। ଠିକ୍ ଅଛି, ଷ୍ଟାର୍ଟ କରୁଛି। ଆଜି ଆମେ ପଢ଼ିବା କରଣ କାରକ। ଆଜି ଆମେ ପଢ଼ିବା କରଣ କାରକ। ସ୍ୱାଗତିକା ତୂଳୀରେ ଚିତ୍ର ଆଙ୍କୁଛି। ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। କ'ଣ ଫାର୍ଷ୍ଟ ବାକ୍ୟଟି ଥିଲା ସ୍ୱାଗତିକା ତୂଳୀରେ ଚିତ୍ର ଆଙ୍କୁଛି। ଦ୍ୱିତୀୟ ବାକ୍ୟଟି ଥିଲା ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ଠିକ୍ ଅଛି? ତାପରେ କ'ଣ ଦେଇଛି ଦେଖନ୍ତୁ। ଚିତ୍ର ଆଙ୍କିବାରେ ପ୍ରଧାନ ସାଧନ ବା ସହାୟକ ହେଉଛି ତୂଳୀ। ମୂର୍ତ୍ତି ଗଢ଼ିବାରେ ପ୍ରଧାନ ସାଧକ ବା ସାହାଯ୍ୟକାରୀ ବସ୍ତୁ ବାଲି। ତେଣୁ କ୍ରିୟା ସାଧନରେ ଯିଏ ପ୍ରଧାନ ସାହାଯ୍ୟକାରୀ, ସେ କରଣକାରକ। ମାନେ ଯଦି କିଛି କାମଟି ହେଉଛି, ଯଦି କ୍ରିୟା ସାଧନଟି ହେଉଛି, ତାହେଲେ ସେଥିରେ ଯିଏ ପ୍ରଧାନ ସାହାଯ୍ୟକାରୀ, ତାକୁ କ'ଣ କୁହାଯାଏ? କରଣକାରକ। ଯେମିତିକି ଆମକୁ କ'ଣ ଚିତ୍ର ଆଙ୍କିବା ପାଇଁ ପ୍ରଧାନ ସାହାଯ୍ୟକାରୀ କିଏ? ତୂଳୀ। ଆଉ ବାଲିରେ ମୂର୍ତ୍ତି ଯେଉଁ ଗଢ଼ିବା ପାଇଁ ପ୍ରଧାନ ସାହାଯ୍ୟକାରୀ କିଏ? ବାଲି। ତ ସେଥିପାଇଁ ସେ ଦୁଇଟା କ'ଣ? କରଣକାରକ। ତୂଳୀରେ ଓ ବାଲି ଦ୍ୱାରା ପଦଦ୍ୱୟ କରଣକାରକ। ବୁଝିପାରିଲେ ପିଲାମାନେ? କ୍ରିୟା ସାଧନ ପାଇଁ କର୍ତ୍ତାରେ ଯିଏ ପ୍ରଧାନ ସହାୟକ, ତାହାକୁ ବୁଝାଉଥିବା ପଦକୁ କରଣକାରକ କହନ୍ତି। କ'ଣ କହିଲା କି କ୍ରିୟା ସାଧନ ପାଇଁ କର୍ତ୍ତାର ଯିଏ ପ୍ରଧାନ ସହାୟକ, ତାହାକୁ ବୁଝାଉଥିବା ପଦକୁ କରଣକାରକ କହନ୍ତି। ଯେପରିକି ଆମକୁ ଚିତ୍ର ଆଙ୍କିବା ପାଇଁ କ'ଣ ଥିଲା ପ୍ରଧାନ ସହାୟକ? ତୂଳୀ। ଆଉ ମୂର୍ତ୍ତି ଗଢ଼ିବା ପାଇଁ କ'ଣ ଥିଲା ପ୍ରଧାନ ସହାୟକ? ବାଲି। ତ ସେ ଦୁଇଟା କ'ଣ ହେଲା? ତୂଳୀରେ ବା ବାଲି ଦ୍ୱାରା ଦୁଇଟା ଯାକ କ'ଣ ହେଲା? କରଣକାରକ। ବୁଝିପାରିଲେ ପିଲାମାନେ? ଏଇ ବାକ୍ୟ ଦୁଇଟାକୁ ଦେଖିଦିଅନ୍ତୁ। ଏଇ ବାକ୍ୟରେ କ'ଣ ଥିଲା? ସ୍ୱାଗତିକା ତୂଳୀରେ ଚିତ୍ର ଆଙ୍କୁଛି। ଦ୍ୱିତୀୟ ବାକ୍ୟଟି ଥିଲା ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ବୁଝିପାରିଲେ? ନେକ୍ସଟ ଆସନ୍ତୁ, ସମ୍ପ୍ରଦାନ କାରକ ଦେଖିବା। ପ୍ରଥମ ବାକ୍ୟଟି ଦେଖନ୍ତୁ। ଦେଶବାସୀ ସୁନାମି ବିପନ୍ନଙ୍କୁ ବସ୍ତ୍ର, ଖାଦ୍ୟପେୟ ଓ ଅର୍ଥ ଦାନ କଲେ। ଦ୍ୱିତୀୟ ବାକ୍ୟଟି ଦେଖନ୍ତୁ। ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଏଠାରେ ଦାନ କଲେ କ୍ରିୟାରୁ ସୁନାମି ବିପନ୍ନଙ୍କୁ ଦାନ କରିବା କଥା ସୂଚିତ। କ'ଣ କହିଲା କି ଏଠାରେ ଦାନ କଲେ କ୍ରିୟାରୁ ସୁନାମି ବିପନ୍ନଙ୍କୁ ଦାନ କରିବା କଥା ସୂଚିତ। ଦ୍ୱିତୀୟରେ କ'ଣ କହିଲେ? ସେହିପରି ଦିଅ କ୍ରିୟାରୁ ଭୋକିଲା ଭିକାରୀକୁ ଦେବା କଥା ପ୍ରକାଶିତ। କ'ଣ କହିଲେ? ଯେଉଁ ଦାନ କଲେ କ୍ରିୟାରୁ ସୁନାମି ବିପନ୍ନକୁ ଦାନ କରିବା କଥା ସୂଚିତ କରାଯାଇଛି, ସେହିପରି ଦିଅ କ୍ରିୟାରୁ ଭୋକିଲା ଭିକାରୀଙ୍କୁ ଦେବା କଥା ପ୍ରକାଶିତ କରାଯାଇଛି। ତ ତାପର ବାକ୍ୟରେ କ'ଣ କହିଲା କି ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ, ତାହାକୁ ସମ୍ପ୍ରଦାନ କାରକ କହନ୍ତି। କି ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ, ତାହାକୁ କ'ଣ କୁହାଯାଏ? ସମ୍ପ୍ରଦାନ କାରକ। ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ସମ୍ପ୍ରଦାନ କାରକ ହୁଏ ନାହିଁ। କ'ଣ କହିଲା କି ଦାନର ଗ୍ରହୀତା, ଦାନକୁ ଯିଏ ଗ୍ରହଣ କରୁଛି, ସୁନାମି ବିପନ୍ନକୁ ଆମେ ଯେଉଁ ଦେଶବାସୀ ମାନେ ସୁନାମି ବିପନ୍ନଙ୍କୁ ବସ୍ତ୍ର, ଖାଦ୍ୟପେୟ, ଅର୍ଥ ଦାନ କଲେ, ସିଏ ଯେଉଁ ଗ୍ରହଣ କଲା ଯିଏ, ସୁନାମି ବିପନ୍ନ ଲୋକମାନେ, ତ ସେମାନେ ତାର ଗ୍ରହୀତା, ମାନେ ସେ ଗ୍ରହଣକାରୀ ଲୋକମାନେ ତାର ସମ୍ପୂର୍ଣ୍ଣ ଅଧିକାରୀ ହେଲେ, ତ ତାଙ୍କୁ କ'ଣ କୁହାଯାଏ? ସମ୍ପ୍ରଦାନ କାରକ। ଯଦି ସମ୍ପୂର୍ଣ୍ଣ ଅଧିକାରୀ ନ ହେଉଛନ୍ତି, ତାହେଲେ ତାଙ୍କୁ ସମ୍ପ୍ରଦାନ କାରକ କୁହାଯିବ ନାହିଁ। ଯେମିତି ଭୋକିଲାକୁ, ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ସେ ଯେଉଁ ଖାଇବାଟା ଦିଆହେଉଛି, ସେ ଖାଇବାର ସମ୍ପୂର୍ଣ୍ଣ ଅଧିକାରୀ କିଏ ହେଇଯାଉଛି? ଭୋକିଲା ଭିକାରୀ। ତ ସେଥିପାଇଁ ସେ ଗୋଟେ ସମ୍ପ୍ରଦାନ କାରକ। ଯଦି ସେ ତାର ସମ୍ପୂର୍ଣ୍ଣ ଅଧିକାରୀ ନ ହେଇଥାନ୍ତା, ତାହେଲେ ସମ୍ପ୍ରଦାନ କାରକ ହେଇନଥାନ୍ତା। ତ ସେଇ ଲାଷ୍ଟ ବାକ୍ୟକୁ ଦେଖନ୍ତୁ, ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ସମ୍ପ୍ରଦାନ କାରକ ହୁଏ ନାହିଁ। ଯଥା ଦେଖନ୍ତୁ, କେଉଁ କେଉଁ ସ୍ଥାନରେ ଏଇ କଥା ହେଇନାହିଁ? ଧୋବାକୁ ଲୁଗା ଦିଅ, ରାମ ମୋ ବହିଟି ମୋତେ ଦିଅ। ଉଭୟ ଉଦାହରଣରେ ଦେବା କ୍ରିୟାର ପ୍ରୟୋଗ ହୋଇଥିଲେ ମଧ୍ୟ ଦାନ ଅର୍ଥ ବୁଝାଉ ନଥିବାରୁ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହୋଇଛି। କ'ଣ କହିଲା କି ଧୋବାକୁ ଲୁଗା ଦିଅ, ରାମ ମୋ ବହିଟି ମୋତେ ଦିଅ। ତ ଏଇ ଜାଗାରେ ଦିଅ ଦିଅ ଲାଗିଛି, ମାନେ ଦେବା କ୍ରିୟାର ପ୍ରୟୋଗ ହୋଇଛି, କିନ୍ତୁ ଏଇଟା ଦାନ ନାହିଁ। କ'ଣ ପାଇଁ ନା ଧୋବାକୁ ଯେଉଁ ଲୁଗା ଦିଆହେଇଛି, ସେଇଟା ପୁଣି ରିଟର୍ନ ଆସିବ। ରାମ ମୋ ବହିଟି ଦିଅ, ମତଲବ ରାମ ତାର ବହିଟି ନେଇଛି, କିନ୍ତୁ ସେ ରିଟର୍ନ କରିବ। ଠିକ୍ ଅଛି। ତ ଏଇ ଜାଗାରେ କ'ଣ ହେଇଛି? ଏଇଟା କର୍ମକାରକ ହେଇଛି। କ'ଣ ପାଇଁ ନା ଏଇ ଯେଉଁ ଆମେ ଦାନ କରାଯାଇଥିବା ଜିନିଷ ବା ଦିଆଯାଇଥିବା ଜିନିଷର ସମ୍ପୂର୍ଣ୍ଣ ଅଧିକାର ସେ ଜାଗାରେ ନାହିଁ ଗ୍ରହୀତାର। ଯେମିତି ଧୋବାକୁ ଆମେ ଲୁଗା ଦେଲେ, ଲୁଗା ଉପରେ କ'ଣ ଧୋବାର ସମ୍ପୂର୍ଣ୍ଣ ଅଧିକାର ଅଛି? କ'ଣ ପାଇଁ ନା ଧୋବା ପୁଣି ରିଟର୍ନ କରିବ, ତାର ସମ୍ପୂର୍ଣ୍ଣ ଅଧିକାର ନାହିଁ। ବୁଝିପାରିଲେ? ଏବେ ଯେଉଁ ବହିଟା ରାମକୁ ବହି ମଗା ହେଉଛି, ରାମର ସେ ବୁକ୍ରେ ସମ୍ପୂର୍ଣ୍ଣ ଅଧିକାର ନାହିଁ। ଯିଏ ଦେଇଛି ତାର ଅଛି, ତ ତା ବହିଟା ତାକୁ ରିଟର୍ନ କରିଦିଆଯିବ। ତ ସେଥିପାଇଁ ସେଇଟା ଗୋଟେ ସମ୍ପ୍ରଦାନ କାରକ ହେଇପାରିଲା ନାହିଁ। ଠିକ୍ ଅଛି ପିଲାମାନେ, ଏବେ ଆମେ ପଢ଼ିବା ଅପାଦାନ କାରକ। କ ଦେଖନ୍ତୁ, ନମିତା ନଳକୂଅରୁ ପାଣି ଆଣିଲା। ଖ ଦେଖନ୍ତୁ, ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଅବତରଣ କଲେ। ଗ ଦେଖନ୍ତୁ, ଛାତରୁ ପାଣି ଗଳୁଛି। ଉପର ବାକ୍ୟରେ ପାଣି, ନଳକୂଅରୁ, ମହାକାଶ ଯାତ୍ରୀମାନେ, ମହାକାଶ ଯାନରୁ ଓ ପାଣି ଛାତରୁ ବିଚ୍ଛିନ୍ନ ବା ପୃଥକ ହେବା ସୂଚିତ ହେଉଛି। କ'ଣ କହିଲା କି ଉପରେ ଯେଉଁ ବାକ୍ୟ ଅଛି, ସେ ଜାଗାରେ ପାଣିଟା କ'ଣ କହିଲା? ନଳକୂଅରୁ, ମହାକାଶ ଯାତ୍ରୀମାନେ, ମହାକାଶ ଯାନରୁ ଓ ପାଣି ଛାତରୁ ବିଚ୍ଛିନ୍ନ ବା ପୃଥକ ହେବା ସୂଚିତ ହେଉଛି। ଏ ଜାଗାରେ କ'ଣ ହେଉଛି? ପାଣିଟା ନଳକୂଅରୁ ଆସୁଛି, ତ କ'ଣ ହେଲା? ବିଚ୍ଛିନ୍ନ ହେଉଛି ବା ପୃଥକ ହେଉଛି। ତ ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଆସୁଛନ୍ତି, ବିଚ୍ଛିନ୍ନ ହେଉଛନ୍ତି ବା ପୃଥକ ହେଉଛନ୍ତି। ଛାତରୁ ପାଣିଟା ଗଳୁଛି, ମାନେ ବିଚ୍ଛିନ୍ନ ହେଉଛି ବା ପୃଥକ ହେଉଛି। ତ କ'ଣ କହିଲା? ପୃଥକ ହେବାର ସୂଚିତ ହେଉଛି। ତାପରେ ବାକ୍ୟଟି ଦେଖନ୍ତୁ, ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ସେଠାରେ ଅପାଦାନ କାରକ ହୁଏ। କ'ଣ କହିଲା? ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ସେଠାରେ ଅପାଦାନ କାରକ ହୁଏ। ଯେମିତି ବିଭିନ୍ନ ଅର୍ଥରେ ଅପାଦାନ କାରକ ହୁଏ। କିପରି? ଆରମ୍ଭ ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି। ଆରମ୍ଭ ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି। ତାପରେ ବାକ୍ୟକୁ ଭଲ ଭାବରେ ଦେଖନ୍ତୁ। ପ୍ରଥମେ ଆମେ ଉଦାହରଣ ଗୁଡ଼ାଟାକୁ ଲିଙ୍କ କରିକି ଆଗ ଦେଖିଦେବା, ତାପରେ ସେଗୁଡ଼ା ଦେଖିବା। ପ୍ରଥମ କ'ଣ? ନମିତା ନଳକୂଅରୁ ପାଣି ଆଣିଲା। ଏ ଜାଗାରେ ନଳକୂଅରୁ ପାଣିଟାକୁ ଯେଉଁ ଆଣିଲା, ସିଏ କ'ଣ ପୃଥକ ବା ବିଚ୍ଛିନ୍ନ ହେଲା। ମହାକାଶ ଯାନରୁ ମହାକାଶ ଯାତ୍ରୀମାନେ ବିଚ୍ଛିନ୍ନ ହେଲେ। ଛାତରୁ ପାଣି ଗଳୁଛି, ଏଇଟା ବିଚ୍ଛିନ୍ନ ହେଲା। ତିନିଟା ଯାକ ଦେଖିଲେ କି? ଏବେ ପରବର୍ତ୍ତୀ ବାକ୍ୟ ଗୁଡ଼ାକୁ ଦେଖିନେବା। ହଁ, ବିଭିନ୍ନ ଅର୍ଥରେ ଅପାଦାନ କାରକ ହୁଏ। ଯେମିତି ଆରମ୍ଭ ପହିଲି କାର୍ତ୍ତିକରୁ ମୁଁ ଭାଗବତ ପଢ଼ା ଆରମ୍ଭ କରିଛି। ବିରତି, ପାପ କର୍ମରୁ ବିରତ ହୁଅ। ଠିକ୍ ଅଛି। ରକ୍ଷା ଜାଗାରେ ଈଶ୍ୱର ଧାର୍ମିକକୁ ବିପଦରୁ ରକ୍ଷା କରନ୍ତି। ଉତ୍ପତ୍ତି ବେଳେ ପାଳରୁ ଛତୁ ଫୁଟେ, ଗଙ୍ଗା ହିମାଳୟରୁ ବାହାରିଛି, ପଙ୍କରୁ ପଦ୍ମ ଜନ୍ମ। ଯେମିତି କହିଲେ ଆରମ୍ଭ ଜାଗାରେ କେମିତି? ପହିଲି କାର୍ତ୍ତିକରୁ ମୁଁ ଭାଗବତ ଆରମ୍ଭ କରିଛି। ଏ ଜାଗାରେ ଆରମ୍ଭରେ ଅପାଦାନ କାରକ ହେବ। ବିରତି ଜାଗାରେ କେମିତି? ପାପ କର୍ମରୁ ବିରତ ହୁଅ। ତ ଏଇଟା ବି ଗୋଟେ ଜାଗାରେ ଅପାଦାନ କାରକ ହେଲା। ତୃତୀୟରେ କ'ଣ? ରକ୍ଷା ଜାଗାରେ ଈଶ୍ୱର ଧାର୍ମିକକୁ ବିପଦରୁ ରକ୍ଷା କରନ୍ତି। ଉତ୍ପତ୍ତି ସ୍ଥଳେ କେମିତି ହେବ? ପାଳରୁ ଛତୁ ଫୁଟେ, ଗଙ୍ଗା ହିମାଳୟରୁ ବାହାରିଛି, ପଙ୍କରୁ ପଦ୍ମ ଜନ୍ମ। ଏ ଜାଗାରେ ବି ହେଲା ଅପାଦାନ କାରକ। ତାପରେ ଆଉ କ'ଣ ଦେଲା? ମୁକ୍ତି ଜାଗାରେ କେମିତି ହେବ କି ପ୍ରତ୍ୟେକ ଲୋକ କର୍ତ୍ତବ୍ୟ କରି ପିତୃମାତୃ ଋଣ, ଗୁରୁ ଋଣ ଓ ରାଷ୍ଟ୍ର ଋଣକୁ ମୁକ୍ତ ହେବା ଉଚିତ। ତାପରେ କ'ଣ କହିଲା? ଶ୍ରମିକମାନେ ଶୋଷଣରୁ ମୁକ୍ତି ପାଇଁ ସଂଗ୍ରାମ କରିବା ଉଚିତ। ତାପରେ ଅନ୍ତର୍ଧାନ ଯେତେବେଳେ ଥିବ, ସେତେବେଳେ କେମିତି ହେବ? ଚାହୁଁ ଚାହୁଁ ଚିଲିକାର ଶାନ୍ତ ସ୍ନିଗ୍ଧ ଦୃଶ୍ୟରାଜି ମୋର ଦୃଷ୍ଟିପଥରୁ ଅନ୍ତର୍ହିତ ହେଲା। ତାପରେ କ'ଣ? ପରାଜୟକୁ ନେଇକି ଗୁରୁ ଶିଷ୍ୟ ଠାରୁ ପରାଜୟ ଇଚ୍ଛା କରନ୍ତି। ତାପରେ କ'ଣ? ନିବାରଣକୁ ନେଇକି ବନ୍ଧୁ ବନ୍ଧୁକୁ କୁମାର୍ଗରୁ ନିବାରଣ କରେ। ଠିକ୍ ଅଛି। କେତେଟା ଅର୍ଥରେ କେମିତି ଅପାଦାନ କାରକ ହେଇଛି କହିଲା। ଯେପରି ଆମେ ଜାଣିଲେ, ଆରମ୍ଭକୁ ନେଇକି, ବିରତି ନେଇ, ରକ୍ଷା, ଉତ୍ପତ୍ତି, ମୁକ୍ତି, ଅନ୍ତର୍ଧାନ, ପରାଜୟ ନିବାରଣ। ଠିକ୍ ଅଛି। ଅପାଦାନ କାରକ ଆମେ କ'ଣ ଜାଣିଲେ, ଭଲ ଭାବରେ ଦେଖି ନିଅନ୍ତୁ। ଅପାଦାନ କାରକ କ'ଣ? ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ସେଠାରେ ଅପାଦାନ କାରକ ହୁଏ। ଠିକ୍ ଅଛି। ଏବେ ଦେଖିବା ଅଧିକରଣ କାରକ। କ'ଣ ଦେଖିବା? ଅଧିକରଣ କାରକ। ନଦୀ କୂଳରେ ଶୀତଳ ପବନ ବହେ, ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ଏଠାରେ ବହେ କ୍ରିୟାର ସ୍ଥାନ ନଦୀ କୂଳରେ ଏବଂ ଦିଶେ କ୍ରିୟାର ସମୟ ଶରତ ଋତୁରେ। କ'ଣ କହିଲା? ବହେ କ୍ରିୟାର ସ୍ଥାନ ନଦୀ କୂଳରେ ଏବଂ ଦିଶେ କ୍ରିୟାର ସମୟ ଶରତ ଋତୁରେ। ସୁତରାଂ ନଦୀ କୂଳରେ ଓ ଶରତ ଋତୁରେ ଅଧିକରଣ କାରକ ହୋଇଛନ୍ତି, ହୋଇଅଛି। କ'ଣ କହିଲା କି ନଦୀ କୂଳରେ ଓ ଶରତ ଋତୁରେ ଅଧିକରଣ କାରକ ହୋଇଅଛି। କ'ଣ ପାଇଁ? ଦେଖନ୍ତୁ, କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କହନ୍ତି। ଅଧିକରଣ କାରକ କାହାକୁ କୁହନ୍ତି? କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କୁହନ୍ତି। ଯେମିତି ପ୍ରଥମରେ କ'ଣ ଦେଲା? ନଦୀ କୂଳରେ ଶୀତଳ ପବନ ବହେ। ଶୀତଳ ପବନ କେଉଁ ଜାଗାରେ ବହେ? ସ୍ଥାନରେ, କେଉଁ ସ୍ଥାନରେ ବହେ? ନଦୀ କୂଳରେ ବହେ। ତ ନଦୀ କୂଳଟା କ'ଣ ହେଇଗଲା? ଗୋଟେ ଅଧିକରଣ କାରକ। ତାପରେ ଶରତ ଋତୁରେ ଆକାଶ ନିର୍ମଳ ଦିଶେ। କେଉଁ ସମୟରେ ଆକାଶ ନିର୍ମଳ ଦିଶେ? ଶରତ ଋତୁରେ ଦିଶେ। ଏଇ ଜାଗାରେ ଗୋଟେ ସମୟକୁ ବୁଝେଇଲା, ତ କ'ଣ ହେଇଗଲା? ଅଧିକରଣ କାରକ ହେଇଗଲା। ଠିକ୍ ଅଛି ପିଲାମାନେ, ବୁଝିପାରିଲେ? ଏବେ ଆମେ ଦେଖିବା ବିଭିନ୍ନ ଅଧିକରଣ କାରକ। ବିଭିନ୍ନ ଅଧିକରଣ କାରକ। ପ୍ରଥମ ସ୍ଥାନାଧିକାରଣ। ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନ ସୂଚିତ ହୁଏ, ତାହା ସ୍ଥାନାଧିକାରଣ, ସରି, ସ୍ଥାନାଧିକରଣ କାରକ। କ'ଣ କହିଲା? ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନ ସୂଚିତ ହୁଏ, ତାହା ସ୍ଥାନାଧିକାରଣ, କିପରି? ସ୍ଥାନାଧିକରଣ କାରକ। ଉଦାହରଣ ଦେଖିଦେବା। ଆକାଶରେ ଚନ୍ଦ୍ର ଉଦୟ ହେଲେ, ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ଏଗୁଡ଼ା କ'ଣ? ଏଇ ସ୍ଥାନରେ ଏଇ ଜିନିଷ ଗୁଡ଼ା ହେଉଛି, ତ ଏଇଟା ଗୋଟେ କ'ଣ? କ୍ରିୟା ସାଧିତ ହେଉଛି, ତ ଏଇଟା ଗୋଟେ ସ୍ଥାନାଧିକରଣ କାରକ। ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନ ସୂଚିତ ହୁଏ, ତାହା ସ୍ଥାନାଧିକରଣ କାରକ। ଆକାଶରେ ଚନ୍ଦ୍ର ଉଦୟ ହେଲେ, ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ବୁଝିପାରିଲେ? ଏବେ ଦେଖନ୍ତୁ କାଳାଧିକରଣ। କାଳାଧିକରଣ ଦ୍ୱିତୀୟରେ କ'ଣ? କାଳାଧିକରଣ। ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାଯାଏ, ତାହା କାଳାଧିକରଣ କାରକ। କ'ଣ କହିଲେ? ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟଟା ଜଣାପଡ଼େ, ତାକୁ କ'ଣ କୁହାଯାଏ? କାଳାଧିକରଣ କାରକ। କାର୍ତ୍ତିକ ପୂର୍ଣ୍ଣିମାରେ, ସରି, କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ଠିକ୍ ଅଛି। ଏଇ ଟାଇମ୍ରେ ହୁଏ, ତ ଏଇଟା ହେଉଛି ଗୋଟେ କାଳାଧିକରଣ। ଡିସେମ୍ବର ମାସରେ ରାଜଧାନୀ ପୁସ୍ତକ ମେଳା ଅନୁଷ୍ଠିତ ହୁଏ, ତ ଏଇଟା ଗୋଟେ କ'ଣ ହେଇଗଲା? କାଳାଧିକରଣ। ତାପରେ ବିଷୟାଧିକରଣ। ବିଷୟାଧିକରଣ କ'ଣ ଦେଇଛି କି ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ, ତା ବିଷୟାଧିକରଣ କାରକ ହୁଏ। କି ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟର ସମ୍ବନ୍ଧ ମିଳେ, ସମ୍ବନ୍ଧର ସୂଚନା ମିଳେ, ତାକୁ କ'ଣ କୁହାଯାଏ? ବିଷୟାଧିକରଣ। ଉଦାହରଣଟି ଦେଖି ନେବା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ତ ଏଇ ଜାଗାରେ ଆମକୁ କ'ଣ ବିଷୟ ବିଷୟରେ ଜାଣିଲେ? କେଉଁ ବିଷୟ? ଦର୍ଶନ ଶାସ୍ତ୍ର। ତ ଏଇଟା ଗୋଟେ କ'ଣ ହେଲା? ବିଷୟାଧିକରଣ। ଦ୍ୱିତୀୟରେ କ'ଣ? ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା ସଂସ୍କୃତ ସାହିତ୍ୟରେ ଜଣେ ବିଦ୍ୱାନ ବ୍ୟକ୍ତି। ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା ସଂସ୍କୃତ ସାହିତ୍ୟରେ ଜଣେ ବିଦ୍ୱାନ ବ୍ୟକ୍ତି। ଏ ଜାଗାରେ ଆମକୁ କେଉଁ ବିଷୟରେ ସୂଚନା ମିଳିଲା? ଆମକୁ ମିଳିଲା ସଂସ୍କୃତ ସାହିତ୍ୟ। ତ ଏଇଟା ଗୋଟେ ବିଷୟକୁ ବୁଝେଇଲା। ଯେଉଁ ପଦରୁ କ୍ରିୟା ସାଧିତ ହେବା ବିଷୟ ସମ୍ବନ୍ଧରେ ସୂଚନା ମିଳେ, ତାହାର ବିଷୟାଧିକରଣ କାରକ ହୁଏ। ବୁଝିପାରିଲେ ପିଲାମାନେ? ସରିଲା ଆମର। ଏଇଠି ଆମର କ୍ଲାସ୍ଟି ଶେଷ ହେଉଛି। ଟୋଟାଲ୍ କାରକ ଆମର କମ୍ପ୍ଲିଟ୍ ହେଲା। ମୂଳଠୁ ଆଉ ଥରେ ରିଭିଜନ୍ କରିଦେଉଛି, ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। କାରକ କାହାକୁ କୁହାଯାଏ ଆମେ ପ୍ରଥମେ ଜାଣିଥିଲେ। ଦେଖନ୍ତୁ, ଏଇ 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 ଯେଉଁ ଯେତିକିଟା ବି ମୁଁ ଆପଣମାନଙ୍କୁ ପଢ଼େଇଛି, ସବୁଗୁଡ଼ାକୁ ଭଲ ଭାବରେ ଦେଖିନିଅନ୍ତୁ। ଠିକ୍ ଅଛି। ପ୍ରଥମେ କ'ଣ ଦେଇଛି କି କ୍ରିୟାପଦ ସହିତ, କାରକ କାହାକୁ କୁହାଯାଏ? କାରକ କାହାକୁ କୁହାଯାଏ? ଏଇ ଜାଗାରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କର ପକ୍ଷରୁ ଶିକ୍ଷକ ଶିକ୍ଷିକାମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ। ତ ଏ ସବୁଗୁଡ଼ା ବାକ୍ୟକୁ ଆମେ କ'ଣ ଲଗେଇଥିଲେ? ସର୍ବନାମ ପଦ ଲଗେଇଥିଲେ। ସର୍ବନାମ ପଦ ଲଗେଇକି ଉତ୍ତର ଗୁଡ଼ା ବି କାଢ଼ିଥିଲେ। ତାପରେ ଆମେ ଗୋଟେ ଜିନିଷ ଏଇଠି ଶିଖିଥିଲେ କି କାରକ କାହାକୁ କୁହନ୍ତି କି ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାହାକୁ କାରକ କହନ୍ତି। କାରକ କାହାକୁ କୁହନ୍ତି? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ଆମେ ତାକୁ କୁହନ୍ତି କାରକ। ଠିକ୍ ଅଛି। ତାପରେ ଆମେ ଡିଫରେଣ୍ଟ ଟାଇପ୍ର କାରକ ଦେଖିଥିଲେ। ଏବେ ଦେଖିବା କର୍ତ୍ତା କାରକ। କର୍ତ୍ତା କାରକ କ'ଣ ଦେଖିଥିଲେ? ଯେ କ୍ରିୟା ସମ୍ପାଦନ କରେ ବା କରାଏ, ତାହାର କର୍ତ୍ତା କାରକ ହୁଏ। କର୍ତ୍ତା କାରକ କାହାର କାହାର ହୁଏ? ଯେ କ୍ରିୟା ସମ୍ପାଦନ କରେ ବା କରାଏ, ତାହାର କର୍ତ୍ତା କାରକ ହୁଏ। ଠିକ୍ ଅଛି। ଦ୍ୱିତୀୟରେ କ'ଣ ଦେଖିଥିଲେ? କର୍ତ୍ତାର ପ୍ରକାର। ଦୁଇ ପ୍ରକାର ଦେଖି, ସରି, ଦୁଇ ପ୍ରକାର ଡିଫରେଣ୍ଟ ଟାଇପ୍ର କର୍ତ୍ତା ଥିଲା। ପ୍ରୟୋଜକ, ପ୍ରଯୋଜକ, ପ୍ରଯୋଜ୍ୟ। ହଁ, ପ୍ରଯୋଜ୍ୟ, ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା, ମୁଖ୍ୟ କର୍ତ୍ତା, ଉହ୍ୟ କର୍ତ୍ତା ବି ଅଛି। ଚାଲନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କର୍ତ୍ତା ଆମେ ଦେଖିନେବା। ଠିକ୍ ଅଛି। କର୍ତ୍ତାର ପ୍ରକାର। ମୁଖ୍ୟ କର୍ତ୍ତା, ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ ମୁଖ୍ୟ କର୍ତ୍ତା କୁହନ୍ତି। ତାପରେ ପ୍ରୟୋଜକ କର୍ତ୍ତା, ଯେଉଁ କର୍ତ୍ତା ନିଜେ, ପ୍ରୟୋଜକ କର୍ତ୍ତା କ'ଣ? ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହା ପ୍ରୟୋଜକ କର୍ତ୍ତା। ତାପରେ ପ୍ରଯୋଜ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ, ସେ ପ୍ରଯୋଜ୍ୟ କର୍ତ୍ତା। ବୁଝିପାରିଲେ? ଉହ୍ୟ କର୍ତ୍ତା କ'ଣ କି ଆଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତା ଉହ୍ୟ ବା ଅଦୃଶ୍ୟ ଭାବରେ ଥାଏ, ତାକୁ କୁହାଯାଏ ଆଦେଶ ସୂଚକ ବାକ୍ୟ। ଯେମିତିକି ସତ୍ୟ କୁହ, ଧର୍ମ ଆଚରଣ କର, ଏ ଜାଗାରେ ତୁମେ ଉହ୍ୟ ରୁହେ। ଠିକ୍ ଅଛି। କର୍ମକାରକ ଆମେ ପଢ଼ିଥିଲେ। ତ କର୍ମକାରକରେ ଆମେ କ'ଣ ପଢ଼ିଥିଲେ? ଦେଖନ୍ତୁ, ପ୍ରଥମ ବାକ୍ୟ ଅନୁସାରେ ହିଁ ଦେଖି ନିଅନ୍ତୁ। ଖାରବେଳ ମଗଧ ଜୟ କରିଥିଲେ, ପିତା ପୁତ୍ରକୁ ଡାକୁଛନ୍ତି। ତ କ'ଣ କହିଲା ଏ ଜାଗାରେ? ପ୍ରଥମ ବାକ୍ୟରେ ଖାରବେଳ ଏହି କର୍ତ୍ତାପଦର ଜୟ କରିବା କ୍ରିୟା ସମ୍ପାଦନରେ ଅଭିଳଷିତ ବା ମୁଖ୍ୟ ଲକ୍ଷ୍ୟ ହେଉଛି ମଗଧ। ଦ୍ୱିତୀୟ ବାକ୍ୟରେ ପିତା କର୍ତ୍ତାପଦର ଡାକିବା କ୍ରିୟା ସମ୍ପାଦନର ମୁଖ୍ୟ ଅଭିଳାଷ ବା ଲକ୍ଷ୍ୟ ହେଉଛି ପୁତ୍ର। କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ, ତାହା କର୍ମକାରକ। କ'ଣ କହିଲେ କି କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ, ତାହା ହେଉଛି କ'ଣ? କର୍ମକାରକ। ତାପରେ ଆମେ ମୁଖ୍ୟ କର୍ମ, ଗୌଣ କର୍ମ ଜାଣିଥିଲେ। ମୁଖ୍ୟ କର୍ମ କ'ଣ ମୁଁ କହିଥିଲି କି ଯେଉଁଟା ଆମର ଯେଉଁ କ୍ରିୟାପଦ ଅଛି, କ୍ରିୟାପଦ ପୂର୍ବରୁ ଯେଉଁ କର୍ମଟା ଥାଏ, ସେଟା ହେଉଛି ଆମର ମୁଖ୍ୟ କର୍ମ। ତା ପୂର୍ବରୁ ଯେଉଁ କର୍ମଟା ଥାଏ, ସେଟା ହେଉଛି ଗୌଣ କର୍ମ। ବୁଝିପାରିଲେ? ଇଜିରେ ମନେ ରଖିବା ପାଇଁ ଏମିତି ଏଇ ଟ୍ରିକ୍ଟା ଆପ୍ଲାଏ କରିବେ। ତାପରେ ଆମେ କରଣ କାରକ ଜାଣିଥିଲେ। ଏବେ ହିଁ ଜଷ୍ଟ କିଛି ସମୟ ପୂର୍ବରୁ ଆମେ ପଢ଼ିଲେ କି କ୍ରିୟା ସାଧନ କରିବା ପାଇଁ, କ'ଣ କହିଲା କି କ୍ରିୟା ସାଧନ ପାଇଁ କର୍ତ୍ତାର ଯିଏ ପ୍ରଧାନ ସହାୟକ, ତାହା ବୁଝାଉଥାଏ। କ୍ରିୟା ସାଧନ ପାଇଁ କର୍ତ୍ତାର ଯିଏ ପ୍ରଧାନ ସହାୟକ, ତାହାକୁ ବୁଝାଉଥିବା ପଦ କରଣ କାରକ। ଠିକ୍ ଅଛି। ଯେମିତିକି ତୁଳିରେ ଆମେ କ'ଣ ଚିତ୍ର ଆଙ୍କୁଥିଲେ, ବାଲିରେ ମୂର୍ତ୍ତି ତିଆରି କରୁଥିଲେ। ମନେ ପକାନ୍ତୁ। ସମ୍ପ୍ରଦାନ କାରକରେ ଆମେ କ'ଣ ଜାଣିଲେ କି ଦାନର ଗ୍ରହୀତା, ଭଲ ଭାବରେ ଦେଖନ୍ତୁ, ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ସମ୍ପ୍ରଦାନ କାରକ ହୁଏ ନାହିଁ। ଯାହାକୁ କୌଣସି ପଦାର୍ଥ ସମ୍ୟ ରୂପେ ଦାନ କରାଯାଏ, ତାହାକୁ ସମ୍ପ୍ରଦାନ କାରକ କୁହନ୍ତି। ମାନେ ଇନଡାଇରେକ୍ଟଲି ଆମେ କ'ଣ ଜାଣିଲେ? ଆମେ ଯାହାକୁ ଦାନ ଦେଉଛନ୍ତି, ଯଦି ଦେଉଛନ୍ତି, ତାହେଲେ ସେ ଦାନର ସେ ସମ୍ପୂର୍ଣ୍ଣ ଅଧିକାରୀ ହେଉଛି, ତାହେଲେ ତାକୁ କ'ଣ କୁହାଯାଏ? ସମ୍ପ୍ରଦାନ କାରକ। ଅପାଦାନ କାରକ କ'ଣ କହିଥିଲେ? ଏଇ ଜାଗାରେ ଦେଖନ୍ତୁ, ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ସେ ଜାଗାରେ କ'ଣ ହୁଏ? ଅପାଦାନ କାରକ। ଠିକ୍ ଅଛି। ଡିଫରେଣ୍ଟ ଟାଇପ୍ର ଆମେ ଦେଖିଥିଲେ। ତାପରେ ଅଧିକରଣ କାରକ ଦେଖିଲେ। ଅଧିକରଣ କାରକ କ'ଣ କି କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କୁହନ୍ତି। ଆମେ ଯେତେବେଳେ ଜାଣିଲେ ସ୍ଥାନାଧିକରଣ, ଯେ ଜାଗାରେ କ'ଣ କରୁଥିବ, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନ ସୂଚିତ ହୁଏ, ତାହା ସ୍ଥାନାଧିକରଣ। ତାପରେ ଆମେ ଜାଣିଲେ କାଳାଧିକରଣ କି ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାପଡ଼େ, ତାହା କାଳାଧିକରଣ। ତାପରେ ଆମେ କ'ଣ ଜାଣିଲେ? ବିଷୟାଧିକରଣ, ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ, ତାହା ବିଷୟାଧିକରଣ। ଠିକ୍ ଅଛି। କ୍ଲାସ୍ରେ ଯାହା ବି ପଢ଼ା ହେଉଛି, ଆପଣ ପଢ଼ିବେ, ତା ସହିତ ରିଭିଜନ୍ କରିବେ। ରିଭିଜନ୍ ବହୁତ ଜରୁରୀ। କିଛି ପଢ଼ନ୍ତୁ ନ ପଢ଼ନ୍ତୁ, ଯେତିକି ବି ପଢ଼ୁଛନ୍ତି, ବେଶୀ ପଢ଼ିବା କିଛି ଆବଶ୍ୟକ ନାହିଁ। ବେଶୀ ପଢ଼ି ଦେଇଥିବେ, ରିଭିଜନ୍ କରିନଥିବେ, ତା ଅପେକ୍ଷା ନ ପଢ଼ିବାଟା ବେଟର୍। ଯଦି ପଢ଼ୁଛନ୍ତି, ଅଳ୍ପ ପଢ଼ନ୍ତୁ, ରିଭିଜନ୍ ବାର ବାର କରନ୍ତୁ। ଠିକ୍ ଅଛି। ଆଜିର କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ ଆସିବ ନୂଆ ଭିଡ଼ିଓକି ନେଇକି। ଠିକ୍ ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ବି କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ଆପଣ ଯାଇ ପ୍ଲେଲିଷ୍ଟରେ ଦେଖନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲ୍ ନ୍ୟୁ ଅଛି, ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ କିଛି ବି ଯଦି ଆପଣଙ୍କୁ ଲାଗୁଛି କିଛି ଜିନିଷ କମି ରହୁଛି, କେଉଁ ଜିନିଷରେ ଚେଞ୍ଜ ଆଣି ହେବ, ଆପଣମାନେ କମେଣ୍ଟସ୍ କରନ୍ତୁ। ଆଉ ଯଦି କିଛି ଡାଉଟ୍ ଆସୁଛି ଆପଣମାନଙ୍କୁ, ଆପଣ ଆରାମସେ କମେଣ୍ଟସ୍ କରି ପଚାରି ପାରିବେ। ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ। Thank you ପିଲାମାନେ।